ନମସ୍କାର। ଆଜିର ଭିଡ଼ିଓରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ତାମିଲ ଇଣ୍ଡଷ୍ଟ୍ରିର ସିନେ ଜଗତର ଦୁଇଟି ସୁପରଷ୍ଟାର ବାବୁସାନ ଆଉ ଶିବ କାର୍ତ୍ତିକୀୟ ଦେଖିବାକୁ ପୁରା ଭାଇ ଭାଇ ପରି ଦେଖାଯାଆନ୍ତି। ଆଜି ଏହି ଦୁହିଁଙ୍କ ମଧ୍ୟରେ ତୁଳନା କରିବାକୁ ଯାଉଅଛେ, ଯାହା ଭିଡ଼ିଓରେ ଦେଖିବା ଦୁହିଁଙ୍କ ସହରଠୁ ଆରମ୍ଭ କରି ଫ୍ୟାମିଲି, କ୍ୟାରିୟର, ଭାଷା ଓ ତାଙ୍କ ହାଇ ଆଇଏମଡିବି ରେଟିଂ ମୁଭି ବିଷୟରେ। ତ ଭିଡ଼ିଓ ଜବରଦସ୍ତ ହେବାକୁ ଯାଉଛି। ଭିଡ଼ିଓର ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଜବରଦସ୍ତ କମ୍ପେୟାର ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଜାଣିବା ସେମାନଙ୍କର ସହର ଓ ଜନ୍ମସ୍ଥାନ। ବାବୁସାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ 30 ଜୁଲାଇ 1998 ମସିହାରେ ଜନ୍ମଗ୍ରହଣ କରିଥିଲେ। 2025 ଅନୁସାରେ ବାବୁସାନଙ୍କ ବୟସ 37 ବର୍ଷ ହୋଇଥିବା ବେଳେ ଶିବ କାର୍ତ୍ତିକୀୟ 17 ଫେବୃଆରୀ 1985 ମସିହାରେ ତାମିଲନାଡୁର ଶିବଗଙ୍ଗା ଜିଲ୍ଲା ସାଙ୍ଗପୁନରୀ ଠାରେ ଜନ୍ମଗ୍ରହଣ କରିଥିଲେ। 2025 ଅନୁଯାୟୀ ଶିବ କାର୍ତ୍ତିକୀୟଙ୍କୁ 40 ବର୍ଷ ବୟସ ହେଉଛି, ଯାହା ଦୁହିଁଙ୍କ ମଧ୍ୟରେ 4 ବର୍ଷର ପାର୍ଥକ୍ୟ ରହିଛି। ତ ବୟସ ଅନୁଯାୟୀ ଦୁହିଁଙ୍କ ମଧ୍ୟରୁ ଆପଣ କାହାକୁ ସପୋର୍ଟ କରିବେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଗକୁ ବଢ଼ିବା। ବାବୁସାନଙ୍କ ରିଏଲ ନେମ୍ ତନ୍ମୟ ମହାନ୍ତି ହୋଇଥିବା ବେଳେ ଶିବ କାର୍ତ୍ତିକୀୟନଙ୍କ ରିଏଲ ନେମ୍ ଶିବ କାର୍ତ୍ତିକୀୟନ ହିଁ ଅଟେ। ଏବେ ଆସନ୍ତୁ ଦୁହିଁଙ୍କ ଫ୍ୟାମିଲି ବିଷୟରେ ଜାଣିବା। ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଆଉ ମା ଅପରାଜିତା ମହାନ୍ତି, ତ ଶିବ କାର୍ତ୍ତିକୀୟନଙ୍କ ବାପା ଜି ଡୋସ୍ ଆଉ ମା ରାଜି ଡୋସ୍ ଅଟନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି, ଯାହାକୁ 2014ରେ ବିବାହ କରିଥିଲେ, ଓ ଶିବ କାର୍ତ୍ତିକୀୟନଙ୍କ ପତ୍ନୀ ଆରତୀ, ଯାହାକୁ 2010 ମସିହାରେ ବିବାହ କରିଥିଲେ। ପୁଅ ଝିଅ: ବାବୁସାନଙ୍କ ଗୋଟାଏ ପୁଅ ହୋଇଥିବା ବେଳେ ଶିବ କାର୍ତ୍ତିକୀୟନଙ୍କ ଗୋଟାଏ ଝିଅ ଆଉ ଦୁଇଟି ପୁଅ ଅଛନ୍ତି। ବାବୁସାନଙ୍କ ଧର୍ମ ହିନ୍ଦୁ ହୋଇଥିବା ବେଳେ ଶିବ କାର୍ତ୍ତିକୀୟନଙ୍କ ବି ଧର୍ମ ହିନ୍ଦୁ ହିଁ ଅଟେ। ଏବେ ଆସନ୍ତୁ ଦେଖିବା ଦୁହିଁଙ୍କ ମଧ୍ୟରୁ କିଏ କେମିତି ଇଣ୍ଡଷ୍ଟ୍ରିକୁ ପାଦ ପକାଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ପରିବାରର ସଦସ୍ୟ ହେଉଛନ୍ତି ବାବୁସାନ। ସେ 2009ରେ ଫିଲ୍ମ ରୋମିଓ ଦ ଲଭର ବୟ ଫିଲ୍ମରେ କାମ କରିଥିଲେ। ତାଙ୍କ ପାଇଁ ଅଭିନୟ କ୍ଷେତ୍ରରେ ପ୍ରବେଶ କରିବା ସହଜ ଥିଲା, କାରଣ ତାଙ୍କ ବାପା ହେଉଛନ୍ତି ଓଡ଼ିଶାର ମହାନ ଅଭିନେତା ଆଉ ତାଙ୍କ ମା ବି ଜଣେ ଅଭିନେତ୍ରୀ। ହେଲେ ଶିବ କାର୍ତ୍ତିକୀୟଙ୍କ ଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାଙ୍କର କୌଣସି ପରିବାର ଲୋକେ ଫିଲ୍ମ ଜଗତରେ ନଥିଲେ। ସେ ପ୍ରଥମେ ଜଣେ ଷ୍ଟାଣ୍ଡ କମେଡିଆନ, ଟେଲିଭିଜନ ଉପସ୍ଥାପକ ଏବଂ ରେଡିଓ ଜକି ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଧୀରେ ଧୀରେ ସେ ତାମିଲ ସିନେମା 2010ର ମନୁ ମୁଭିରେ ଛୋଟ ଭୂମିକାରେ ଅଭିନୟ କରିବା ଆରମ୍ଭ କଲେ ଏବଂ ନିଜର ପରିଶ୍ରମ ଓ ପ୍ରତିଭା ବଳରେ ଷ୍ଟାର ପାଲଟିଗଲେ। ବାବୁସାନଙ୍କ ଉଚ୍ଚତା 5 ଫୁଟ 5 ଇଞ୍ଚ ହୋଇଥିବା ବେଳେ ଶିବ କାର୍ତ୍ତିକୀୟନଙ୍କ ଉଚ୍ଚତା 5 ଫୁଟ 8 ଇଞ୍ଚ ଅଟେ। ଭାଷା କ୍ଷେତ୍ରରେ ବାବୁସାନ ଓଡ଼ିଆ, ବଙ୍ଗାଳୀ ଆଉ ହିନ୍ଦୀ କହିଥିବା ବେଳେ ଶିବ କାର୍ତ୍ତିକୀୟ ତାମିଲ, ତେଲୁଗୁ ଏବଂ ହିନ୍ଦୀ ଲାଙ୍ଗୁଏଜ କମ୍ ପରିମାଣରେ କହିଥାନ୍ତି। ଏବେ ଆସନ୍ତୁ ଦେଖିବା ଦୁହିଁଙ୍କ ମଧ୍ୟରେ କିଏ କେତୋଟି ମୁଭି କରିଛନ୍ତି। ବାବୁସାନ 2009ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଟୋଟାଲ 43ଟି ଫିଲ୍ମ କରିଥିବା ବେଳେ ଶିବ କାର୍ତ୍ତିକୀୟ 2010ରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଟୋଟାଲ 44ଟି ଫିଲ୍ମ କରିଛନ୍ତି, ଯାହା ବାବୁସାନଙ୍କଠୁ ଶିବ କାର୍ତ୍ତିକୀୟ ଗୋଟାଏ ମୁଭି କ୍ଷେତ୍ରରେ ଆଗରେ ଅଛନ୍ତି। ହେଲେ 43ଟି ମୁଭି ମଧ୍ୟରୁ ବାବୁସାନଙ୍କ 14ଟି ମୁଭି ହିଟ୍ ହୋଇଥିବା ବେଳେ 29ଟି ମୁଭି ଫ୍ଲପ୍ ହୋଇଛି, ତ ଶିବ କାର୍ତ୍ତିକୀୟଙ୍କ 44ଟି ମୁଭି ମଧ୍ୟରୁ 36ଟି ମୁଭି ହିଟ୍ ହୋଇଥିବା ବେଳେ ଆଠଟି ମୁଭି ଫ୍ଲପ୍ ହୋଇଛି। ଏବେ ଆସନ୍ତୁ ଦୁହିଁଙ୍କ ହାଇ ଆଇଏମଡିବି ରେଟିଂ ମୁଭି ଦେଖିବା। ପ୍ରଥମେ ଯିବା ବାବୁସାନଙ୍କ ହାଇ ଆଇଏମଡିବି ରେଟିଂ ମୁଭି ବୁଟୁ ଭୂତ, 8.3 ରେଟିଂ ମିଳିଥିବା ବେଳେ ଶିବ କାର୍ତ୍ତିକୀୟଙ୍କ ମୁଭି ଅମରନ 8.1 ରେଟିଂ ମିଳିଛି। ଦୁହିଁଙ୍କ ମଧ୍ୟରେ ଗୋଟିଏ ସିନେମା ପ୍ରତି କେତେ ଟଙ୍କା ଚାର୍ଜ କରିଥାନ୍ତି? ଓଡ଼ିଆ ସିନେମା ବଜେଟ୍ ହିସାବରେ ବାବୁସାନ ଗୋଟିଏ ମୁଭି ପ୍ରତି 4ରୁ 6 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି, ତ ଶିବ କାର୍ତ୍ତିକୀୟ ଗୋଟାଏ ମୁଭି ପ୍ରତି 30 କୋଟି ଟଙ୍କା ଚାର୍ଜ କରିଥାନ୍ତି। ବାବୁସାନ ଆଗକୁ ଆହୁରି ବିଭିନ୍ନ ଧରଣର ଚରିତ୍ରରେ ଅଭିନୟ କରିବାକୁ ଚାହୁଁଛନ୍ତି। ତାଙ୍କୁ ଦର୍ଶକ ଦମନ ଭଳି ଫିଲ୍ମରେ ଗ୍ରହଣ କରିଛନ୍ତି, ତ ଅନ୍ୟପଟେ ଶିବ କାର୍ତ୍ତିକୀୟ ତାମିଲ ସିନେମାରେ ଜଣେ ଲୋକପ୍ରିୟ ଷ୍ଟାର ଭାବରେ ନିଜ ସ୍ଥାନକୁ ଦୃଢ଼ କରିଛନ୍ତି। ସେ ବିଭିନ୍ନ ଭାଷାରେ ମଧ୍ୟ ଅଭିନୟ କରିବାର ଯୋଜନା କରୁଛନ୍ତି। ଶେଷରେ ବାବୁସାନ ମହାନ୍ତି ଏବଂ ଶିବ କାର୍ତ୍ତିକୀୟନ ଉଭୟ ନିଜ ନିଜ ଇଣ୍ଡଷ୍ଟ୍ରିର ପ୍ରତିଭାବାନ ଏବଂ ସଫଳ ଅଭିନେତା। ସେମାନଙ୍କର ଯାତ୍ରା ଭିନ୍ନ ହୋଇପାରେ, କିନ୍ତୁ ଦର୍ଶକଙ୍କୁ ମନୋରଞ୍ଜନ କରିବା ଏବଂ ସେମାନଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବାରେ ଉଭୟ ସଫଳ ହୋଇଛନ୍ତି। ଆପଣଙ୍କର ପ୍ରିୟ ଅଭିନେତା ଦୁହିଁଙ୍କ ମଧ୍ୟରୁ କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।